ସାଧାରଣ ଓ ଖଟିଖିଆ ଲୋକଙ୍କୁ ସୁବିଧା ପାଇଁ ଗାଁ ଗାଁରେ ସରକାର ଖୋଲିଛନ୍ତି ଜନସେବା କେନ୍ଦ୍ର। ହେଲେ ସେଠାରେ ଲୋକେ କିପରି ଶୋଷଣର ଶିକାର ହେଉଛନ୍ତି ତାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ରପେୟା ଗ୍ରାମରେ ଥିବା ଏକ ଜନସେବା କେନ୍ଦ୍ରରେ ଏକ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଜଣେ ଯୁବକଙ୍କୁ 1250 ଟଙ୍କା ଗଣିବାକୁ ପଡ଼ିଛି। ସୂଚନା ଅନୁସାରେ ମାଣତ୍ରୀ ପଞ୍ଚାୟତ ନାରାୟଣପୁର ଗ୍ରାମର ଦୀପକ ରାଉତ ତାଙ୍କ ମାଆଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ବା ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ରପେୟା ଗାଁରେ ଥିବା ଏକ ଜନସେବା କେନ୍ଦ୍ରକୁ ଯାଇଥିଲେ। ଜନସେବା କେନ୍ଦ୍ରର ମାଲିକ ଏଥିପାଇଁ ଦୀପକଙ୍କଠାରୁ 1250 ଟଙ୍କା ଦାବି କରିଥିଲେ। ଆର୍ଆଇ 400 ଟଙ୍କା ଓ ତହସିଲ ଅଫିସରେ 500 ଟଙ୍କା ନେଉଥିବାରୁ ସେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ 1250 ଟଙ୍କା ନେଉଥିବା କହିଥିଲେ। ତେବେ ସରକାର ଲିଗାଲ ହେୟାର ସମେତ ଓବିସି ଏସ୍ସି ଏସ୍ଟି ଏସ୍ସିବି ରେସିଡେନ୍ସିଆଲ ଆଦି ସମସ୍ତ ସାର୍ଟିଫିକେଟ୍ ପାଇଁ ୟୁଜର୍ସ ଫ୍ରି ଉଠାଇ ଦେଇଥିବା ବେଳେ ଜନସେବା କେନ୍ଦ୍ରମାନଙ୍କରେ ଏଥିପାଇଁ ମୋଟା ଅଙ୍କର ଅର୍ଥ ଶୋଷଣ ହେଉଥିବା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ଘଟଣାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ମାନେ ତାଙ୍କର ହଜବେଣ୍ଡ ମାନେ ଆପଣଙ୍କ ବାପ ହେଲା କି ତାଙ୍କର ହେଉଛି ଆଧାର କାର୍ଡ଼ ତାଙ୍କର କେତେ ପୁଅ କେତେ ଝିଅ ଗୋଟେ ପୁଅ ଦୁଇଟା ଝିଅ ଗୋଟେ ପୁଅ ସନ୍ ଡଟର୍ ୱାନ୍ ଡଟର୍ ଟୁ ଟୁ ଏ ସମସ୍ତଙ୍କର ଦରକାର ହେଉଛି ଆଧାର କାର୍ଡ଼ ଆଧାର କାର୍ଡ଼ ହଉ ଭୋଟ କରିଦେଲେ ଯାହା ଚାଲିବ ଠିକ ଅଛି ପ୍ଲସ୍ ଆପ୍ଲାଏ କିଏ କରିବେ ଯିଏ ଆପ୍ଲାଏ କରିବେ ଆଜ୍ଞା ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମୁଁ କରିବି ଆପଣ କରିବେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଠିକ୍ ଅଛି ଆଉ ଘର ବାଡ଼ି କ୍ଷତି ହେଲେ ଯାଇ ହଁ ଅଛି ଏତିକି ଜିନିଷ ଆଣିବେ କେତେ ଦିନ ଲାଗୁଛି ନା ଲାଗିବ ଦେଢ଼ ଘର ଦୁଇ ମାସ ଲାଗିବ ସେ କିଛି ଗ୍ରହ କିଛି କରିବେ ତାର ସିଷ୍ଟମ୍ ହେଉଛି ଆପଣ ଆଜି ଦେବେ କଥା ଲେଖନ୍ତୁ ଆଜ୍ଞା ଆପଣ ବି ଆମେ ଆପଣ ଦେବେ ଆପଣ ଦେଲା ପରେ ଆମେ ପଳେଇଯିବୁ ନେଇକି ଟ୍ରେନ୍କୁ ସରି ଆରେ ତହସିଲ ଅଫିସ ନେଇ ପଳେଇ ତହସିଲ ଅଫିସ ହେଲେ ତାଙ୍କୁ ଅନଲାଇନ୍ କରିବେ ଅନଲାଇନ୍ କଲା ପରେ ସିଏ ପୁଣି ପଠାଇଦେବେ ଆର୍ଆଇ ପାଖକୁ ଆର୍ଆଇ ପୁଣି ତାକୁ ପ୍ରୋସିଡ୍ କରିକି ତାକୁ ପୁଣି ତହସିଲ ଅଫିସ ଯିବ ସେଇ ତହସିଲ ଅଫିସ ଦେଲା ପରେ ସେଇଦିନଠୁ ମାସେ ତା ପୂର୍ବରୁ ପ୍ରାଇମେରୀ ପୂର୍ବରୁ କାମଟା ମାସେ ଲାଗିବ ଷ୍ଟାର୍ଟିଂଟା ମାସେ ଅନଲାଇନ୍ କଲା ପରେ ଆଜି ତ ଆର୍ଆଇ କରିବ ଫରୱାର୍ଡ କରିବ ତାପରେ ମାସେ ଦୁଇ ମାସ କ'ଣ ଲାଗିବ ଦେଢ଼ ମାସ ଦୁଇ ମାସ ଲାଗିବ କେତେ କ'ଣ ଖର୍ଚ୍ଚ ଖର୍ଚ୍ଚ ଆପଣଙ୍କର ପାଖାପାଖି 1300-1400 ଟଙ୍କା ପଡ଼ିବ କମାଇବ କଥାଟା ଟିକେ ଶୁଣ ଆର୍ଆଇ ନେବେ 500 ଟଙ୍କା ହେଲା 500 ଟଙ୍କା ଯଦି 500 ଟଙ୍କା ନେବେ ଆପଣ କାମ ଡିଲେ କରି ପକାଇଦେବେ ଆପଣ ସେ ଲେଟ୍ କରିଦେବେ ବୁଝିପାରୁଛ ଟଙ୍କା ଅଧିକା ଦେବେ ଆମ କାମଟା ଜଲ୍ଦା ସିଏ ନେବେ 500 ହେଲା କି ତହସିଲ ଯିଏ ଅନଲାଇନ୍ କରିବେ ସିଏ ନେବେ 24 ଘଣ୍ଟା ଯିବ 2 ମାସ ଲାଗିବ ସମସ୍ତେ ଲେଖି ଦିଅନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟସ ଲାଗିବ ଡକ୍ୟୁମେଣ୍ଟସ ହେଉଛି ମାଆଙ୍କର ଡେଥ୍ ପରେ ମୁଁ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିବା ପାଇଁ ଯାଇଥିଲି ଜନସେବା କେନ୍ଦ୍ର ରପିଆରେ ଯେଉଁ ହୋଇଛି ସେଠି ଗଲା ପରେ ମୁଁ ସବୁ ଡକ୍ୟୁମେଣ୍ଟ ଦେଲା ପରେ ସେ ମୋତେ 750 ଟଙ୍କା ମାଗିଥିଲେ ତାଙ୍କର ଚାର୍ଜ ପାଇଁ ମୁଁ ତାଙ୍କ ପଇସା ନଥିଲା ମୁଁ ପଳେଇ ଆସିଥିଲି ତାପରେ ସେ ଘରୁ ଆସିକି ମୋଠୁ 2 ଦିନ ପରେ 700 ଟଙ୍କା ନେଇକି ଗଲେ ତାପରେ ମୁଁ ସେ 1250 ଟଙ୍କା ଡିମାଣ୍ଡ କରିଥିଲେ ଯେ ଆପଣ ଆର୍ଆଇ ଖର୍ଚ୍ଚ ପଡ଼ିବ 500 ଟଙ୍କା ମୁଁ ତାଙ୍କୁ କହିଥିଲି କି ମୁଁ ଆର୍ଆଇ ଖର୍ଚ୍ଚ ମୁଁ ବୁଝିବି ଏମିତି କହିକି ମୋଠୁ 500 ଟଙ୍କା ନେଇକି ଗଲେ ତାପରେ ମୁଁ ସବୁ ଜିନିଷ କଲା ପରେ ଆର୍ଆଇଙ୍କୁ ଯାଇ ପଚାରିଲା ପରେ ମୁଁ କରିକି ଆଣିଲି କିନ୍ତୁ ଆର୍ଆଇଙ୍କୁ ଯାଇ ପଚାରିଲା ପରେ ମୁଁ ସେ ଜାଣିଲି ଯେ ସେଠି କମ୍ ପଇସା ପଡ଼ୁଛି ତହସିଲକୁ ଯାଇଥିଲି ତହସିଲରେ ଦେଖିଲି ଯେ ତାଙ୍କର 32 ଟଙ୍କା ପଡ଼ୁଛି ମାତ୍ର ହେଉଛି ତାଙ୍କର ଖର୍ଚ୍ଚ ପଡ଼ୁଛି କିନ୍ତୁ ସିଏ ମାନେ ଇଏ ଅନୁସାରେ ମୁଁ ଅଲଗା ଜନସେବା କେନ୍ଦ୍ରରେ ବୁଝିଲି ଯେ ସିଏ କହିଲେ କି ନାଇଁ ଆମେ 150 ଟଙ୍କା ଭିତରେ ମ୍ୟାକ୍ସିମମ୍ କରୁଛୁ କିନ୍ତୁ ସିଏ 750 ଟଙ୍କା ହେଉଛି ଡିମାଣ୍ଡ କରୁଛନ୍ତି 1250 ଟଙ୍କା କହୁଛନ୍ତି ଆର୍ଆଇ ଖର୍ଚ୍ଚ ସହିତ କିନ୍ତୁ ମୁଁ ତାଙ୍କୁ 700 ଟଙ୍କା ଦେଲି ନାଇଁ ଏ ବାବଦରେ କେହି କେଉଁଠି ପଇସା ଲାଗିନି ଯାହା ଗଭର୍ଣ୍ଣମେଣ୍ଟ ପଇସା ସେମାନେ ୟୁଜର୍ ଫି ଦାଖଲ କରୁଛନ୍ତି ତା ବାବଦ ପରେ ଅନ୍ୟ ନନ୍ ଅଫିସିଆଲି କିଛି ଲାଗୁନି କେଉଁଠି ଲାଗୁନି ଉଠେଇଦେଇଛି ଏବେ ଉଠେଇଦେଇଛି ଆଗକୁ ଯେଉଁ ଥିଲା ସେଇ ମୁଁ ତାପରେ ଡିପୋଜିଟ୍ ହୋଇଥିଲା କିନ୍ତୁ ତାପରେ କୌଣସି ଅଫିସିଆଲି ଖର୍ଚ୍ଚ କିଛି ଲାଗୁନି ନନ୍ ଅଫିସିଆଲ କିଛି ଲାଗୁନି
ନା ନା ସେଇଟା ଭୁଲ କଥା, ସେଇଟା କେହି ଲାଗୁନି ସେଇଟା। ସବସ୍କ୍ରାଇବ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।